ପିଲାମାନେ ହିଷ୍ଟ୍ରି ଇଜ୍ ନଟ୍ ହିଜ୍ ଷ୍ଟୋରି ଅର୍ ହର୍ ଷ୍ଟୋରି ହିଷ୍ଟ୍ରି ଇଜ୍ ଦ ଷ୍ଟୋରି ଅଫ୍ ମ୍ୟାନ୍କାଇଣ୍ଡ ହିଷ୍ଟ୍ରି କ'ଣ ନା ଷ୍ଟୋରି ଆ ଷ୍ଟୋରି ଗଳ୍ପ ଭଲ ଲାଗିବ ହିଁ ଲାଗିବ ହିଷ୍ଟ୍ରି ଇଣ୍ଟରେଷ୍ଟିଂ ଲାଗିବ ହିଁ ଲାଗିବ ପିଲାମାନେ ଗପ କାହାକୁ ଭଲ ନ ଲଗାଏ ଆଜି ଦେଖିବା ସୁଲତାନେଟ୍ ଅଫ୍ ଦିଲ୍ଲୀ ଦିଲ୍ଲୀରେ ସୁଲତାନୀ ଶାସନ ଆଉ ଦିଲ୍ଲୀରେ ସୁଲତାନୀ ଶାସନରେ ଗୋଟିଏ ପ୍ରଶ୍ନ ଆସେ ଯେଉଁଟାକି ସାମାଜିକ ବ୍ୟବସ୍ଥା 2016 ତୁମର ପ୍ରଶ୍ନ ଆସିଥିଲା 2014, 2015, 2017, 2018, 2019, 2020 ଆସିନଥିଲା 2016 ହିଁ ଗୋଟିଏ ପ୍ରଶ୍ନ ଆସିଥିଲା ଯେ ଦିଲ୍ଲୀର ସୁଲତାନୀ ଶାସନ ସମୟରେ ସାମାଜିକ ବ୍ୟବସ୍ଥା ବର୍ଣ୍ଣନା କର ତେଣୁ ସେହି ପ୍ରଶ୍ନଟିକୁ ଆମେ ଆଲୋଚନା କରିବା ପିଲାମାନେ ଦେଖିବା ଦିଲ୍ଲୀରେ ସୁଲତାନୀ ଶାସନ କ'ଣ ଦିଲ୍ଲୀରେ ସୁଲତାନୀ ଶାସନ କହିଲେ ଆମେ କ'ଣ ବୁଝୁ ତୁମେ ଜାଣିଛ ଯେ ଭାରତ କାହାକୁ ଆକ୍ରମଣ କରିନାହିଁ କିନ୍ତୁ ଭାରତକୁ ସମସ୍ତେ ଆକ୍ରମଣ କରିଛନ୍ତି ଆଉ ଆକ୍ରମଣ କରିବା ଭିତରେ ଆମେ ଦେଖୁ ଯେଉଁ ମୁସଲମାନ ଇସଲାମ ବା ମୁସଲମାନମାନେ ଯେଉଁ ଆକ୍ରମଣ କରିଛନ୍ତି ପ୍ରଥମେ 712 ଖ୍ରୀଷ୍ଟାବ୍ଦରେ ତୁମେ ଦେଖିପାରୁଛ ଏ ଯେଉଁ 712 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଆରବ ଦେଶର ସେନାଧ୍ୟକ୍ଷ କିଏ ଥିଲେ ନା ମହମ୍ମଦ ବିନ୍ କାସିମ୍ ଏ ମହମ୍ମଦ ଗିନ୍ କାସିମ୍ ଭାରତର ସିନ୍ଧୁ ପ୍ରଦେଶର ରାଜା ଦାହିରଙ୍କୁ ପରାସ୍ତ କଲେ ତେଣୁ ଏ ଦାହିରଙ୍କୁ ରାୱଠାରେ ଯୁଦ୍ଧରେ ପରାସ୍ତ କରି 712 ଖ୍ରୀଷ୍ଟାବ୍ଦରେ ସେ ପରାସ୍ତ ସିନା କଲେ କିନ୍ତୁ ସେମାନଙ୍କର ମେନ୍ ଲକ୍ଷ୍ୟ କ'ଣ ଥିଲା ମେନ୍ ଲକ୍ଷ୍ୟ ଥିଲା ଯେ ଭାରତରୁ କିଛି ସୁନା ରତ୍ନ ଧନରତ୍ନ ଲୁଣ୍ଠନ କରିକି ନେଇଯିବେ ତାଙ୍କ ପାଖକୁ ତେଣୁ ସେମାନେ ଏଇଠି ବସତି ସ୍ଥାପନ କରିବାକୁ ଚାହୁଁନଥିଲେ ଯେମିତି 712 ପରେ ପରେ ଆମେ ଦେଖିବା 1000 to 1025 ଖ୍ରୀଷ୍ଟାବ୍ଦ ଏ ଯେଉଁ 1000 to 1025 ଖ୍ରୀଷ୍ଟାବ୍ଦ ଭିତରେ 17 ଥର ଭାରତ ଆକ୍ରମଣ କରିଥିଲେ କିଏ ନା ଗଜନୀର ମାହମୁଦ ସେ ଗଜନୀର ମାହମୁଦ 17 ଥର ଭାରତ ଆକ୍ରମଣ କରିଥିଲେ ଆଉ 17 ଥର ଭାରତ ଆକ୍ରମଣ କରିକିରି ସେ କ'ଣ କଲେ ନା ବିଭିନ୍ନ ପ୍ରକାର ମନ୍ଦିର ବିଭିନ୍ନ ସ୍ଥାନଗୁଡ଼ିକରୁ ସେ ଯେଉଁ ଲୁଣ୍ଠନ କଲେ ଧନ ରତ୍ନ ଟଙ୍କା ଅଳଙ୍କାର ଏସବୁ ଲୁଣ୍ଠନ କରିକିରି ତାଙ୍କ ଦେଶକୁ ନେଇଗଲେ ତେଣୁ ଇଏ ମଧ୍ୟ ଚାହିଁଲେନି କି ବସତି ସ୍ଥାପନ କରିବା ପାଇଁ କିମ୍ବା ଗୋଟେ ଲଙ୍ଗ ଟର୍ମରେ ଗୋଟେ ଏଇଠି ରାଜୁତି କରିବା ପାଇଁ ଏଇଟା ଖାଲି ଲୁଣ୍ଠନ କରିକିରି ନେବା କଥା ତାପରେ ଦେଖିବା ଆମେ ଆସିଲେ କ'ଣ 1191 ଖ୍ରୀଷ୍ଟାବ୍ଦରେ କ'ଣ ନା ମହମ୍ମଦ ଘୋରୀ ପୃଥ୍ୱୀରାଜଙ୍କୁ ଆକ୍ରମଣ କଲେ ଆଉ ମହମ୍ମଦ ଘୋରୀଙ୍କ ପୃଥ୍ୱୀରାଜଙ୍କ ଭିତରେ ଗୋଟେ ଯୁଦ୍ଧ ହେଲା ତାକୁ ପ୍ରଥମ ତିରୁ ଯୁଦ୍ଧ କୁହାଯାଏ ଯେଉଁଠିକି ମହମ୍ମଦ ଘୋରୀ ହାରିଯାଇଥିଲେ କିନ୍ତୁ 1192 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ନିଜକୁ ସଜ୍ଜିତ କରି ଆଉ ଥରେ ପୃଥ୍ୱୀରାଜଙ୍କୁ ଆକ୍ରମଣ କଲେ ଏବଂ ପୃଥ୍ୱୀରାଜଙ୍କୁ ଆକ୍ରମଣ କଲେ ଦିଲ୍ଲୀ ଅଧିକାର କଲେ ଏ ଯେଉଁ ଦିଲ୍ଲୀ ଅଧିକାର କଲେ ପୃଥ୍ୱୀରାଜଙ୍କୁ ଡିଫିଟ୍ କଲେ ବା ପୃଥ୍ୱୀରାଜଙ୍କୁ ପରାସ୍ତ କଲେ ଦିଲ୍ଲୀ ଅଧିକାର କଲା ପରେ ମହମ୍ମଦ ଘୋରୀ ଭାବିଲେ 1192 ଖ୍ରୀଷ୍ଟାବ୍ଦରେ ସେ ଭାବିଲେ ମୋର ଗୋଟେ ସେନାଧ୍ୟକ୍ଷକୁ ଏଇ ଦିଲ୍ଲୀରେ ରଖିଦେଇଯିବି ଯେ ସେନାଧ୍ୟକ୍ଷ କିଏ ନା କୁତୁବୁଦ୍ଦିନ ଆଇବାକକୁ ଦିଲ୍ଲୀରେ ରଖିଦେଲେ ଏବଂ କହିଲେ ଯେ ଦିଲ୍ଲୀକୁ ଦେଖୁଥା ତେଣୁ ସେନାଧ୍ୟକ୍ଷ କୁତୁବୁଦ୍ଦିନ ଆଇବାକ ସିଏ କ'ଣ ନା ସିଏ ଜଣେ ସ୍ଲେଭ୍ ଥିଲେ ଜାଣିଛ ପିଲାମାନେ ଏଇ ଯେଉଁ କ୍ରୀତଦାସ ପ୍ରଥା ଥିଲା ସେ କ୍ରୀତଦାସ ଭାବରେ ସେ ଥିଲେ ତେଣୁ ତାଙ୍କୁ କ୍ରୀତଦାସରୁ ମୁକ୍ତ କରି ତାଙ୍କୁ ସେନାଧ୍ୟକ୍ଷ କରାଯାଇଥିଲା ଏବଂ ସେ କୁତୁବୁଦ୍ଦିନ ଆଇବାକ ଯିଏ କ୍ରୀତଦାସ ଥିଲେ ଏବଂ ସେ ସେନାଧ୍ୟକ୍ଷ ହେଲେ ସେ 1206 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀରେ ପ୍ରଥମ ସୁଲତାନ ଏବଂ ପ୍ରଥମ ତାଙ୍କର ବଂଶ ଆରମ୍ଭ କଲେ ସେ ବଂଶର ରାଜୁତି ଆରମ୍ଭ ହେଲା ସେ ମୁସଲମାନ ଶାସକଙ୍କ ବର୍ଗ ଯଥାକ୍ରମେ ଏ ଯେଉଁ ଦାସବଂଶ ସେ ପ୍ରତିଷ୍ଠା କଲେ ତେଣୁ ଦାସବଂଶ ପରେ ପରେ ତେଣୁ ଆଉ ଗୋଟେ ବଂଶ ଆସିଲା ଖିଲିଜୀ ବଂଶ ସିଏ ଶାସନ କଲା ଦିଲ୍ଲୀରେ ତାପରେ ତୁଗଲକ ବଂଶ ଶାସନ କଲା ଦିଲ୍ଲୀରେ ତାପରେ ସୟଦ ବଂଶ ଶାସନ କଲା ତାପରେ ଲୋଧି ବଂଶ ଶାସନ କଲା ଆଉ ଲୋଧି ବଂଶ ଶାସନ ସେଇଠି ଏଣ୍ଡ ହେଲେ ମାନେ ଏଇ ଯେଉଁ 1526 ଖ୍ରୀଷ୍ଟାବ୍ଦରେ ଏଇ 1526 କାହିଁକି ପ୍ରସିଦ୍ଧ ନା 1526 ଖ୍ରୀଷ୍ଟାବ୍ଦରେ କଲେ ଇବ୍ରାହିମ ଲୋଧି ପ୍ରୟାସ କରି ଲୋଧି ବଂଶର ଏଣ୍ଡ ହେଲା ଏବଂ ମୋଗଲ ବଂଶ ବା ମୋଗଲ ଶାସନ ଆରମ୍ଭ ହେଲା ତେଣୁ ଦିଲ୍ଲୀ ସୁଲତାନେଟ୍ ଶାସନ କେତେ ବର୍ଷ ଚାଲିଥିଲା ନା 320 ବର୍ଷ ଏ ଯେଉଁ 320 ବର୍ଷ 1206 to 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 320 ବର୍ଷ ଶାସନ କଲେ ତ ମୁସଲମାନ ଯେଉଁ ଶାସନ କଲେ ଦିଲ୍ଲୀରେ ତାକୁ ଦିଲ୍ଲୀରେ ସୁଲତାନୀ ଶାସନ ବୋଲି କୁହାଗଲା
ଏଇ ଯେଉଁ ସୁଲତାନୀ ରାଜଧାନୀ ବା ଦିଲ୍ଲୀରେ ସୁଲତାନୀ ଶାସନ ବୋଲି କୁହାଗଲା। ତେଣୁ ଏଇଟା ମନେ ରଖିଲ। ତେଣୁ 1206ରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏ ଯେଉଁ 320 ବର୍ଷ ଏହାକୁ ଦିଲ୍ଲୀରେ ସୁଲତାନୀ ଶାସନ ବୋଲି କୁହାଯାଏ। ତାପରେ ଦେଖିବା ପିଲାମାନେ କ'ଣ ନା ଏଇ ଯେଉଁ ଦିଲ୍ଲୀରେ ସୁଲତାନୀ ଶାସନ ସାମାଜିକ ବ୍ୟବସ୍ଥା। ତେଣୁ ସାମାଜିକ ବ୍ୟବସ୍ଥା ଦିଲ୍ଲୀରେ ସୁଲତାନୀ ଶାସନରେ ସାମାଜିକ ବ୍ୟବସ୍ଥା। ସେ ଯେଉଁ ସୁଲତାନ, ପ୍ରଥମେ ମୁଁ 8ଟି ପଏଣ୍ଟ କରିଛି, ସେ 8ଟି ପଏଣ୍ଟକୁ ଭଲ ଭାବରେ ଏକ୍ସପ୍ଲେନ୍ କରିବ ଲଙ୍ଗ୍ କ୍ୱେଶ୍ଚନ୍ ଲେଖିଲା ବେଳକୁ। ଆଉ କ'ଣ କରିବ ନା ଏଇ ଯେଉଁ ଗୋଟିଏ ପଏଣ୍ଟ ହେଲା ସୁଲତାନ, ତା ଅଣ୍ଡାରେ 3ଟି ପାରାଗ୍ରାଫ୍ ରଖିବ ହେଲେ। ତେଣୁ ମୁଁ ବୁଝିବାକୁ ଚାହୁଁଛି କ'ଣ ନା ସୁଲତାନ, ସୁଲତାନ କ'ଣ ନା ସ୍ୱାଧୀନ ସାର୍ବଭୌମ ଶାସନ ଥିଲା ତାଙ୍କର। ସେ ଥିଲେ ସ୍ୱାଧୀନ, ସେ ସାର୍ବଭୌମ ଶାସନ ଏବଂ ତାଙ୍କର ଗୋଟିଏ ସାମ୍ରାଜ୍ୟ ଥିଲା। ତେଣୁ ସୁଲତାନ ହେଉଛନ୍ତି ସେ ସାମ୍ରାଜ୍ୟର ମୁଖ୍ୟ ଏବଂ ରାଜନୈତିକ ବିଧି ବ୍ୟବସ୍ଥା କରିବା ତାଙ୍କର କାମ ଥିଲା, ତାଙ୍କ ଶାସନର କାମ ଥିଲା। ଆଉ ନିଜ ନାମ ପ୍ରଚଳିତ ମୁଦ୍ରାରେ ଖଦେଉଥିଲେ, ତାଙ୍କ ମୁଦ୍ରାରେ ନିଜ ନାମ ଖଦେଉଥିଲେ, ରାଜସ୍ୱ ସମ୍ବଳ ଆଦାୟ ସେ କରୁଥିଲେ। ଆଉ ସେମାନେ ଇସଲାମ ଜଗତର ଏକ ଅଂଶ ବୋଲି ନିଜକୁ ଭାବୁଥିଲେ। ଆଉ ବଡ଼ ବଡ଼ ରାଜପ୍ରସାଦରେ ରହୁଥିଲେ, ବଡ଼ ବଡ଼ ରାଜପ୍ରସାଦ ଦେଖିପାରୁଛ, ବଡ଼ ବଡ଼ ରାଜପ୍ରସାଦରେ ରହୁଥିଲେ ସୁଲତାନ। ଆଉ ଭାରତୀୟ ପରମ୍ପରା ଅନୁସାରେ ସେମାନେ ଛତ୍ର ଆଉ ଦଣ୍ଡ ବ୍ୟବହାର କରୁଥିଲେ, ଛତ୍ର ମାନେ ଛତା। ତେଣୁ କିଏ ଗୋଟେ ଛତା ଧରିକି ଚାଲିଥିବ, ସେମାନେ ଚାଲିଥିବେ, ତୁମେ ଦେଖିଛ। ତେଣୁ ରାଜା ଛତ୍ର ଆଉ ଦଣ୍ଡ ବ୍ୟବହାର କରୁଥିଲେ। ତେଣୁ ସେଇ ସୁଲତାନ ବ୍ୟତୀତ ଅନ୍ୟ କୌଣସି, ଅନ୍ୟ କେହି ଛତ୍ର ଆଉ ଦଣ୍ଡ ବ୍ୟବହାର କରିବାର କୌଣସି ସ୍ୱୀକୃତି ନଥିଲା। ଏଇଭଳି ଲେଖିବ ପିଲାମାନେ। ତାପରେ ଦେଖିବା ନେକ୍ସଟ ପଏଣ୍ଟରେ ଆମେ ଦେଖିବା ସାମାଜିକରେ, ସମାଜରେ ମୂଳରେ ଥିଲେ ମାନେ ଫାଷ୍ଟରେ ଥିଲେ କିଏ ନା ସୁଲତାନ, ତା ତଳକୁ କିଏ ଥିଲେ ନା ଉଲେମା। ଉଲେମା ମାନେ ତାଙ୍କର ପାହ୍ୟା ହେଉଛି ରାଜାଙ୍କ ପରେ ପରେ ଉଲେମା ମାନଙ୍କ ସ୍ଥାନ ସୁଲତାନ ଶାସନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ପିଲାମାନେ ଏଇଟା ଗୋଟେ ପ୍ରଶ୍ନ ଆସିଥିଲା 2020 ମସିହାରେ କି ଉଲେମା ମାନଙ୍କର ସ୍ଥାନ ବ୍ୟାଖ୍ୟା କର, ତ ଉଲେମା ମାନଙ୍କ ସ୍ଥାନ ବର୍ଣ୍ଣନା କର। ସେଇଟା 3 ମାର୍କ କ୍ୱେଶ୍ଚିନ୍ ଆସିଥିଲା ପିଲାମାନେ, ତେଣୁ ଭଲ ବି ଦେଖିବ। ତେଣୁ ଉଲେମା ମାନଙ୍କ ସ୍ଥାନ କ'ଣ ନା ଇସଲାମ ଧର୍ମଶାସ୍ତ୍ରଜ୍ଞ, ସେ ଥିଲେ ଇସଲାମ ଧର୍ମଶାସ୍ତ୍ରଜ୍ଞ। ଧର୍ମଶାସ୍ତ୍ର, ଇସଲାମ ଧର୍ମଶାସ୍ତ୍ରକୁ ସେ ପୁଙ୍ଖାନୁପୁଙ୍ଖ ଭାବରେ ରାଜାଙ୍କୁ ଏବଂ ସମସ୍ତଙ୍କୁ ବ୍ୟାଖ୍ୟା କରୁଥିଲେ। ଯେମିତିକି ପୁରୋହିତ ଥିଲେ, ଯେମିତିକି ଆମେ ପରବର୍ତ୍ତୀ ବୈଦିକ ଯୁଗରେ କିମ୍ବା ଋଗ୍ବେଦିକ ଯୁଗରେ ଆମେ ପଢ଼ିଥିଲେ, ପୁରୋହିତ ପୁରୋହିତ ରାଜାଙ୍କୁ ତାଙ୍କୁ ଉପଦେଶ ପ୍ରଦାନ କରୁଥିଲେ, ସେହିଭଳି ଭାବରେ ଉଲେମା ମାନେ ରାଜାଙ୍କୁ ଉପଦେଶ ପ୍ରଦାନ କରୁଥିଲେ। ଆଉ ବିଚାରକ ଆଇନ ସମ୍ବନ୍ଧୀୟ ପଦବୀରେ ନିଯୁକ୍ତ ହେଉଥିଲେ, ସେମାନଙ୍କୁ ବିଶେଷ କରି ବିଚାରକ ଓ ଆଇନ ସମ୍ବନ୍ଧୀୟ ପଦବୀରେ ନିଯୁକ୍ତ କରାହେଉଥିଲା। ସଦରି ସୁଦର କ'ଣ କ'ଣ ପଦବୀ ତାଙ୍କର ଥିଲା ଦେଖ, ସଦରି ସୁଦର, ସେକୁଲ ଇସଲାମ, କାଜି, ମୁଫତି, ମୁତସିଫ, ଏହିଭଳି ଭାବରେ ତାଙ୍କୁ ପଦବୀରେ ତାଙ୍କୁ ନିଯୁକ୍ତି କରାହେଉଥିଲା। ସୁଲତାନଙ୍କ ଠାରୁ ରାଜସ୍ୱ ଅନୁଦାନ ସେମାନେ ପାଉଥିଲେ, ତେଣୁ ରାଜସ୍ୱ ଅନୁଦାନ ପାଉଥିଲେ ସେମାନେ। ଆଉ ଏମାନେ ସୁଲତାନ ଶାସନ ଶ୍ରେଣୀକୁ ତଥା ସୁଲତାନୀ ଶାସନ ବ୍ୟବସ୍ଥାକୁ ବୈଧତା ପ୍ରଦାନ କରୁଥିଲେ। ଏଇଟା ମାନେ କ'ଣ ନା ବୈଧତା ପ୍ରଦାନ କରିବା ମାନେ ଆଇନ ଅନୁଯାୟୀ ତାକୁ ଗ୍ରହଣ କରାଇବା ତାଙ୍କର କାହା କାମ ଥିଲା, ଉଲେମାମାନଙ୍କ କାମ ଥିଲା। ଏବଂ ଉଲେମାମାନେ ସୁଲତାନୀ ଶାସନ ବ୍ୟବସ୍ଥାକୁ ବୈଧତା ପ୍ରଦାନ କରୁଥିଲେ, ହଁ ଇଏ ଆମର ସୁଲତାନ। ତେଣୁ ସମସ୍ତଙ୍କୁ ଏଇଟା ବ୍ୟାଖ୍ୟା କରୁଥିଲେ ଯେ ଏହି ସୁଲତାନ ହିଁ ଇଏ ଶାସନ କରିବେ, ସୁଲତାନକୁ ବୈଧତା ପ୍ରଦାନ କରୁଥିଲେ। ଏମାନଙ୍କ କେବଳ ଧାର୍ମିକ ପ୍ରଭାବ ନଥିଲା, ଇଏ ରାଜନୈତିକ ପ୍ରଭାବ ମଧ୍ୟ କରୁଥିଲେ। କୌଣସି ବି ରାଜନୈତିକ ଡିସିସନ୍ ହେଲେ, ରାଜନୈତିକ କୌଣସି ବି ଆଲୋଚନା ହେଲେ, ଏଇ ଉଲେମାମାନେ ରାଜାମାନଙ୍କୁ ବା ସୁଲତାନମାନଙ୍କୁ ସେମାନଙ୍କୁ ଉପଦେଶ ଦେଉଥିଲେ। ଆମେ ଦେଖିବା ନେକ୍ସଟ ପାହ୍ୟାରେ କିଏ ଅଛି। ଉଲେମାମାନଙ୍କ ପରବର୍ତ୍ତୀ ହେଉଛନ୍ତି ସମ୍ଭ୍ରାନ୍ତ ବର୍ଗ। ଏ ସମ୍ଭ୍ରାନ୍ତ ବର୍ଗ ସେମାନେ ଉଲେମାଙ୍କ ପରେ ତଳକୁ ଥିଲେ, ସମ୍ଭ୍ରାନ୍ତ ବଂଶ। ତେଣୁ ସମ୍ଭ୍ରାନ୍ତ ବର୍ଗ, ସେ ସମ୍ଭ୍ରାନ୍ତ ବର୍ଗ କାହାକୁ କହନ୍ତି ପିଲାମାନେ ବୁଝିବା ପ୍ରଥମେ, ସମ୍ଭ୍ରାନ୍ତ ବର୍ଗ କାହାକୁ କହନ୍ତି। ଏମାନେ ସାଧାରଣତଃ ଜମିଦାର ଶ୍ରେଣୀୟ ବର୍ଗ, ଜମିଦାର ଶ୍ରେଣୀୟ ଯେଉଁମାନଙ୍କର ଜମି ବହୁତ ଥିଲା ଏବଂ ସେମାନେ ଶାସକ ବର୍ଗୀୟ ଲୋକ, ତେଣୁ ଶାସକଙ୍କ ପାଖେପାଖେ ରହୁଥିଲେ। ଏମାନେ ବହୁତ ଧନିକ ଶ୍ରେଣୀର ଥିଲେ ଏବଂ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ଶ୍ରେଣୀର ନଥିଲେ ସେହି ସମୟରେ, ସେ କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଗୋଷ୍ଠୀ ବା ନଥିଲେ। ତେଣୁ ଦେଖାଯାଏ ଯେ ତୁର୍କମାନେ ମଧ୍ୟ ସମ୍ଭ୍ରାନ୍ତ ବର୍ଗ ଥିଲେ, ଆଫଗାନମାନେ ମଧ୍ୟ ସମ୍ଭ୍ରାନ୍ତ ବର୍ଗୀୟ ଥିଲେ, ଭାରତୀୟମାନେ ମଧ୍ୟ ସମ୍ଭ୍ରାନ୍ତ ବର୍ଗୀୟ ଥିଲେ। ବିଶେଷ କରି ମୁଫତି ବା ୱାଲି, ମୁଫତି ବା ୱାଲି ସେମାନେ ସମ୍ଭ୍ରାନ୍ତୀୟ ବଂଶ ଥିଲେ। ମୁଫତି କ'ଣ, ୱାଲି କ'ଣ, ଏକ୍ଚୁଆଲି ସେହି ସମୟରେ ଇଖତା
ମାନେ ଗୋଟିଏ ରାଜ ଭୂଖଣ୍ଡକୁ ଇକ୍ତା ବୋଲି କୁହାଯାଉଥିଲା। ଯେମିତିକି ଏବେ ରାଜ୍ୟର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ, ସେହିଭଳି ସେହି ଭୂଖଣ୍ଡର ମୁଖ୍ୟଙ୍କୁ ମୁଫ୍ତି କୁହାଯାଉଥିଲା ବା ୱାଲି କୁହାଯାଉଥିଲା। ଆଉ କ'ଣ, ସେମାନେ ମଧ୍ୟ ସମ୍ରାନ୍ତ ବଂଶ ବର୍ଗୀୟ ଥିଲେ। ଆଉ କ'ଣ ନା, ପୁରୁଣା ରାଣା, ଯେଉଁ ପୁରୁଣା ବା ମୁସଲମାନ ଶାସନ ପୂର୍ବରୁ ଯେଉଁ ପୁରୁଣା ରାଣାମାନେ ଥିଲେ, ରାଣାମାନେ ସେମାନେ ଛୋଟ ଛୋଟ ରାଜା ଯେଉଁମାନେ କି ରାଜପୁତ ରାଜାମାନେ ଥିଲେ, ରାୟମାନେ ଥିଲେ, ଠାକୁରମାନେ ଥିଲେ, ଏମାନେ ଜମିଦାର ସେକ୍ସନ। ତେଣୁ ଜମିଦାରମାନେ ଯେଉଁ ଥିଲେ, ରାୟ ଠାକୁର, ସେମାନେ ମଧ୍ୟ ସେମାନଙ୍କୁ ମଧ୍ୟ ଭାରତୀୟ କ'ଣ ସମ୍ଭ୍ରାନ୍ତ ବର୍ଗ ବୋଲି ଆକ୍ସେପ୍ଟ ବା ଗ୍ରହଣ କରାଯାଉଥିଲା। ସମ୍ଭ୍ରାନ୍ତଙ୍କ ମଧ୍ୟରେ ସର୍ବଶ୍ରେଷ୍ଠଙ୍କୁ କ'ଣ ଖାନ୍ ପାହ୍ୟାର ଉପାଧି ଦିଆହେଉଥିଲା। ତେଣୁ ଦେଖିବା, ଉପାଧି ବିଭିନ୍ନ ପ୍ରକାର ଉପାଧି ସଂଗ୍ରାମମାନଙ୍କୁ ଦିଆହେଉଥିଲା। ସବୁଠାରୁ ପ୍ରଥମ ଉପାଧି ବା ହାଇଏଷ୍ଟ ଉପାଧି ଥିଲା କ'ଣ ନା ଖାନ୍। ତୁମେ ଜାଣିଛ ପିଲାମାନେ, ଖାନ୍ ଉପାଧି, ଖାନ୍ ଟାଇଟଲ୍, ଏବେ ଅମୀର ଖାନ୍, ଶାହରୁଖ ଖାନ୍, ଏଇସବୁ ଖାନ୍ ଦେଖିପାରୁଥିବ, ମାନେ ଶୁଣିପାରୁଥିବ ଫିଲ୍ମ ଜଗତରେ। ତେଣୁ ସେ ଖାନ୍ ଉପାଧିର, ଖାନ୍ ଉପାଧିର ସର୍ବଶ୍ରେଷ୍ଠ, ଏଇଟା ଗୋଟେ ଉପାଧି। ତେଣୁ ସର୍ବଶ୍ରେଷ୍ଠ ସମ୍ଭ୍ରାନ୍ତ ହେଉଛନ୍ତି ଖାନ୍ ମାନେ। ଦ୍ୱିତୀୟରେ ଥିଲେ ମାଲିକ ମାନେ, ତୃତୀୟରେ ଥିଲେ ଅମୀର ମାନେ, ଆଉ ଚତୁର୍ଥରେ ଅମୀର ମାନେ ପାଏରେ ନିମ୍ନରେ ଥିଲେ କେଉଁମାନେ ନା ସିପାହାଉଲ ଆଉ ସର୍ଖେଲ। ସିପାହାଉଲ ଆଉ ସର୍ଖେଲ ମାନେ ଥିଲେ ନିମ୍ନରେ, ନିମ୍ନ ପାହ୍ୟାରେ। ସମ୍ଭ୍ରାନ୍ତ ଗୋଷ୍ଠୀ ହାୱେଲି, ହାୱେଲି ମାନେ କ'ଣ, ରାଜପ୍ରାସାଦ ଭଳିଆ ପ୍ରାସାଦ। ହାୱେଲି ମାନେ ବଡ଼ ବଡ଼ ପ୍ରାସାଦ, ସେ ବଡ଼ ବଡ଼ ପ୍ରାସାଦରେ ସେମାନେ ବି ରହୁଥିଲେ, ରାଜାଙ୍କ ଭଳିଆ ରହୁଥିଲେ, କାହିଁକି ସେମାନେ ବି ଜମିଦାର ରାଜା ଯୋଡ଼ା ଭଳିଆ। ସେମାନେ ରାଜଦରବାରରେ କାର୍ଯ୍ୟ ବ୍ୟତୀତ ଯୁଦ୍ଧ ସମୟରେ ଯୁଦ୍ଧ କରୁଥିଲେ। ସେମାନେ ରାଜଦରବାରରେ କାର୍ଯ୍ୟ କରୁଥିଲେ ବିନା, ଯେମିତିକି ମନ୍ତ୍ରୀ ପଦ ଭଳିଆ ତାଙ୍କର ମଧ୍ୟ ପଦବୀ ଥିଲା। ଏବଂ ଯୁଦ୍ଧ ସମୟରେ ମଧ୍ୟ ଯୁଦ୍ଧରେ ସାହାଯ୍ୟ କରୁଥିଲେ ରାଜାଙ୍କୁ ବା ସୁଲତାନଙ୍କୁ। ଶାନ୍ତି ସମୟରେ ଶିକାର ଏବଂ ଭୋଜି ଭାତ ନୃତ୍ୟ ଗୀତ ଉପଭୋଗରେ ସେ ମାତୁଥିଲେ। ତେଣୁ ସେମାନଙ୍କର ଗୁଡ଼ାଏ ଅର୍ଥ ଥିଲା, ଧନିକ ଶ୍ରେଣୀ ଥିଲେ, ସମ୍ଭ୍ରାନ୍ତ ବଂଶୀୟ ଥିଲେ। ତେଣୁ ସେମାନେ ଭୋଜି ଭାତ ନୃତ୍ୟ ଗୀତରେ ନିଜର ସମୟ ବିନିଯୋଗ କରୁଥିଲେ, ଦେଖିପାରୁଛ ଏଇଠି। ତେଣୁ ନେକ୍ସଟ ଦେଖିବା, ତାପରେ ଥିଲେ କ୍ରୀତଦାସ। କ୍ରୀତଦାସ ସମାଜରେ କ୍ରୀତଦାସଙ୍କର ଭୂମିକା କ'ଣ କିଛି କମ୍ ନୁହେଁ। ତ କ୍ରୀତଦାସ କେତେ ପ୍ରକାର ଦେଖିବା, କ୍ରୀତଦାସ ମେନଲି ଦୁଇ ପ୍ରକାର ଥିଲେ ପିଲାମାନେ। କ୍ରୀତଦାସ ମେନଲି ଦୁଇ ପ୍ରକାର ଥିଲେ, କ'ଣ କ'ଣ ଥିଲେ ଦୁଇ ପ୍ରକାର ଦେଖିବା। ଏଇ ଯେଉଁ ଦୁଇ ପ୍ରକାର କ୍ରୀତଦାସ ଥିଲେ, ଖୋଲା ବଜାରରୁ କିଣିଥିବା କ୍ରୀତଦାସ, ଖୋଲା ବଜାର ମାନେ ବଜାରରେ ମାର୍କେଟରେ କ୍ରୀତଦାସମାନଙ୍କୁ ବିକ୍ରି ହେଉଥିଲା, ଏଣୁ ସେଇଭଳିଆ କ୍ରୀତଦାସ ଥିଲେ। ଆଉ ଦାସ କିଏ ଥିଲେ ନା, ଦ୍ୱିତୀୟରେ ଯୁଦ୍ଧ ବନ୍ଦୀ ମାନେ, କୌଣସି ସୁଲତାନ ଯଦି ଯୁଦ୍ଧ କରୁଥିଲେ, ଯୁଦ୍ଧ କଲାପରେ କିଛି ହଟ୍ଟାକଟ୍ଟା ଲୋକଙ୍କୁ, ଯେଉଁମାନେ ଟିକିଏ ମସଲ୍ସ ଅଛି, ଯେଉଁମାନେ ଟିକିଏ ପରିଶ୍ରମ କରିପାରିବେ, ସେଭଳିଆ ଲୋକମାନଙ୍କୁ ଦେଖି, ଉପଯୁକ୍ତ ଲୋକମାନଙ୍କୁ ଦେଖି ସେମାନଙ୍କୁ ବନ୍ଦୀ କରି, ଯୁଦ୍ଧ ବନ୍ଦୀ କରି ସେମାନଙ୍କୁ ଆଣୁଥିଲେ, ସେମାନଙ୍କୁ ଦାସ କୁହାଯାଉଥିଲା। ତେଣୁ କ୍ରୀତଦାସ ଖୋଲା ବଜାରରୁ କିଣାଯାଉଥିଲା ତାଙ୍କର କାମ କରିବା ପାଇଁ, ଘରେ କାମ କରିବା ପାଇଁ, ଦାସ ଦାସୀ କାମ କରିବା ପାଇଁ, ଘରେ ବିଭିନ୍ନ ପ୍ରକାର କାମ ଅଛି। ତ କ୍ରୀତଦାସ କିଣା ହେଇଥିବା ମାର୍କେଟ ବା ହାଟରୁ କ୍ରୀତଦାସ କିଣା ହେଉଥିଲା, ଆଉ ଦ୍ୱିତୀୟଟି ହେଲା ଯୁଦ୍ଧବନ୍ଦୀରୁ ଦାସ। ତେଣୁ ସେମାନଙ୍କୁ କେଉଁ କେଉଁ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା, ଚାଷରେ ନିୟୋଜିତ କରାହେଉଥିଲା, ହସ୍ତଶିଳ୍ପରେ ନିୟୋଜିତ କରାହେଉଥିଲା, ଅଙ୍ଗରକ୍ଷ ଭାବରେ ଆଉ ଗୃହ କାର୍ଯ୍ୟ କରିବାରେ ନିଯୁକ୍ତି କରାହେଉଥିଲା। ମହିଳା କ୍ରୀତଦାସମାନଙ୍କୁ କ'ଣ କରାହେଉଥିଲା ନା, ମହିଳା କ୍ରୀତଦାସମାନେ ଗୃହରେ କାମ କରୁଥିଲେ ଏବଂ ନୃତ୍ୟ ଗୀତ ପରିବେଷଣ କରୁଥିଲେ। ତ ଦାସ ଦାସୀ ଯେଉଁମାନେ ବେଶୀ ରଖିଥିଲେ ସେଇମାନଙ୍କୁ ବୈଭବଶାଳୀ କୁହାହେଉଥିଲା। ତେଣୁ ବୈଭବଶାଳୀ ବା ଉନ୍ନତିର ଚିହ୍ନ ଥିଲା ଦାସ ଦାସୀ, ଯାହାର ଅଧିକ ଦାସ ଅଛନ୍ତି, ଯେମିତିକି ଯାହାର 600-800 ଦାସ ଅଛନ୍ତି, ସେମାନେ ଅଧିକ ପ୍ରତିପତ୍ତିଶାଳୀ ବୋଲି କୁହାଯାଉଥିଲା ବା ବୈଭବଶାଳୀ ବୋଲି କୁହାହେଉଥିଲା। ତ କ୍ରୀତଦାସଙ୍କ ସ୍ଥିତି ବା ଏ ଯେଉଁ ବଜାରରୁ କିଣା ହେଉଥିବା କ୍ରୀତଦାସ, ତାଙ୍କ ସ୍ଥିତିଟା ଆଉ ଟିକିଏ ଭଲ ଥିଲା କାହାଠାରୁ, ଏ ଯେଉଁ ଯୁଦ୍ଧବନ୍ଦୀମାନଙ୍କ ଦାସ ଠାରୁ ଅଧିକ ଭଲ ଥିଲା। କାହିଁକି ଭଲ ଥିଲା ନା, ଏଇ ଯେଉଁ କ୍ରୀତଦାସମାନେ କିଣାଯାଉଥିଲା ମାର୍କେଟରୁ, ସେମାନେ ଘରେ ବା ଗୃହ କାର୍ଯ୍ୟ କରୁଥିଲେ, ତ ମାଲିକର ସୁଖ, ମାଲିକ ଯାହା ଖାଉଥିଲେ ସେଇଭଳିଆ ଖାଉଥିଲେ ସେମାନେ। ତେଣୁ ମାଲିକ ଯେଉଁଠି ରହୁଥିଲେ ଗୃହରେ, ସେଇ ଗୃହରେ କେଉଁଠି ରହୁଥିଲେ, ତେଣୁ ସୁଖ ସୁରକ୍ଷା ସେମାନେ ପାଉଥିଲେ, ମାଲିକ ସହିତ ରହୁଥିଲେ କ୍ରୀତଦାସ, ତେଣୁ ସୁଖ ସୁରକ୍ଷା ପାଉଥିଲେ। ତେଣୁ ଏଇଭଳି କ୍ରୀତଦାସ ପ୍ରଥା ଥିଲା। ତେଣୁ ସମାଜରେ ଆମେ ଦେଖିବା ନେକ୍ସଟ ଚାଷୀମାନଙ୍କର ଅବସ୍ଥା କ'ଣ ଥିଲା ଦେଖିବା। ତେଣୁ ଚାଷୀମାନେ ମଧ୍ୟ ବିଭିନ୍ନ ପ୍ରକାର ଚାଷୀ ଥିଲେ ପିଲାମାନେ, ଦେଖ ବଡ଼ ଚାଷୀ, ବଡ଼ ଚାଷୀଙ୍କୁ ଖୋଟ କୁହାଯାଉଥିଲା, ମୁକଦ୍ଦମ। ମୁକଦ୍ଦମ କିଏ,
ମଧ୍ୟମ ଚାଷୀ, ଆଉ କ'ଣ ନା ଛୋଟ ଚାଷୀ, ଛୋଟ ଚାଷୀ ହେଉଛି ବାଲାହାର, ଆଉ ରୟତ ଚାଷୀ, ଛୋଟ ଚାଷୀ ପରେ ରୟତ, ରାୟତ କାହାକୁ କୁହାଯାଉଥିଲା, ସାଧାରଣ ଚାଷୀ। ଆରେ ସାଧାରଣ ଚାଷୀ କେଉଁମାନେ, ସାଧାରଣ ଚାଷୀ ଯେଉଁମାନଙ୍କର ଜମି ନଥିଲା, ସେମାନେ ଅନ୍ୟ ଚାଷ ଜମିରେ ଚାଷ କରୁଥିଲେ। ତେଣୁ ଛୋଟ ସାଧାରଣ ଚାଷୀ, ଛୋଟ ଚାଷୀ, ମଧ୍ୟମ ଚାଷୀ, ବଡ଼ ଚାଷୀ, ଏମିତି ଡିଭାଇଡ଼ ହେଇଥିଲା ଚାଷୀମାନଙ୍କର ଶ୍ରେଣୀ ହେଇଥିଲା। ଦେଖାଯାଏ ଯେ ଲଙ୍ଗଳ ସାହାଯ୍ୟରେ ସେମାନେ ଚାଷ କରୁଥିଲେ, ତେଣୁ ଏଠି ଦେଖିପାରୁଥିବ ଲଙ୍ଗଳ ସାହାଯ୍ୟରେ ସେମାନେ ଚାଷ କରୁଛନ୍ତି। ଚାଷୀରେ ନିଜ ଚାଷ କରୁଥିବା ଜମି ଉପରେ ମାଲିକାନା ନଥିଲା, ସେମାନେ ଜମିର ମାଲିକ ହେଇପାରୁନଥିଲେ ଏବଂ ଜମିକୁ ତାଙ୍କ ପୁତ୍ରକୁ ଦେଇପାରୁନଥିଲେ। ତେଣୁ ଚାଷ ଜମିରେ, ଚାଷ ଜମିର ମାଲିକାନା ତାଙ୍କର ନଥିଲା, ଆଉ କ'ଣ ନା ଉତ୍ପାଦିତ ଶସ୍ୟ, ଉତ୍ପାଦିତ ଶସ୍ୟ ଉପରେ ମଧ୍ୟ ତାଙ୍କର ମାଲିକାନା ନଥିଲା, ସମ୍ପୂର୍ଣ୍ଣ ଅଧିକାର ନଥିଲା। ଆଉ କ'ଣ ନା ସୁଲତାନ ଓ ଚାଷ ମଧ୍ୟରେ ମଧ୍ୟସ୍ଥି ଶ୍ରେଣୀ କେଉଁମାନେ ଥିଲେ, ଚୌଧୁରୀମାନେ। ଆମ ଦେଖାଯାଏ ଯେ କ'ଣ ନା ଚୌଧୁରୀ ଅଧୀନରେ 84 ଖଣ୍ଡ ଗ୍ରାମ ରହୁଥିଲା। ତେଣୁ ସେ ତୁଗଲୁକ ସୁଲତାନଙ୍କ ସମୟରେ ଏଇ ଗ୍ରାମମାନଙ୍କରେ ରହିଲେ କେଉଁମାନେ, ରାୟତ, ଚୌଧୁରୀ, ମୁକଦ୍ଦମ, ଖୋଟ, ହିସାବ ରଖିବା ପାଇଁ ପଟୱାରୀ, ଏମାନେ ସବୁ ଜଣାଯାଏ ଯେ ସେଇ ତୁଗଲୁକ ସୁଲତାନ ସମୟରେ ଏମାନେ ଥିଲେ। ଆଉ ଚୌଧୁରୀ କ'ଣ, ପିଲାମାନେ ଚୌଧୁରୀ କ'ଣ ନା ଚୌଧୁରୀ କ'ଣ କରୁଥିଲେ, ଏଇ ଯେଉଁ ଶସ୍ୟ, କୌଣସି ଏଇ ଯେଉଁ ଖଜଣା ଆଦାୟ ବା ସୁଲତାନ ଆଉ ଚାଷୀମାନଙ୍କ ଭିତରେ ମଧ୍ୟସ୍ଥି ଥିଲେ। ତେଣୁ ଯେକୌଣସି ଜିନିଷ ବୁଝିବା ପାଇଁ, ଯେକୌଣସି ଜିନିଷ ସେ ଚାଷୀ ଆଉ ସୁଲତାନମାନେ ମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପନ କରୁଥିଲେ ଏବଂ ଚାଷୀମାନଙ୍କ ସୁଲତାନଙ୍କ ଭିତରେ ସଂଯୋଗ ସ୍ଥାପନ କରୁଥିଲେ ଏବଂ ସଂଯୋଗ ସ୍ଥାପନ କରି ଖଜଣା ବି ଆଦାୟ କରୁଥିଲେ ଏବଂ ସୁଲତାନଙ୍କୁ ପୈଠ କରୁଥିଲେ। ତେଣୁ ଆମେ ଦେଖିବା ଏଇ ଚାଷୀମାନେ ଝାଟି ମାଟି ଘରେ ବସବାସ କରୁଥିଲେ। ଚାଷୀ ପରେ ଦେଖିବା ଆଉ କ'ଣ ଗ୍ରୁପ୍ ଅଛନ୍ତି ସମାଜରେ, ବଣିକ ବେପାରୀମାନେ। ତ ପିଲାମାନେ, ଏଇ ଯେଉଁ ବଣିକ ବେପାରୀମାନେ ମଧ୍ୟ ଥିଲେ, ଅନେକ ସହର ବନ୍ଦର ଗଢ଼ି ଉଠିଲା। ଏଇ ଯେଉଁ ଅନେକ ସହର ବନ୍ଦର ଗଢ଼ି ଉଠିଲା, ସେଇ ସହରମାନଙ୍କ ଭିତରୁ ସବୁଠୁ ବଡ଼ ସହର ଥିଲା ପିଲାମାନେ ଦିଲ୍ଲୀ। ସେ ଦିଲ୍ଲୀ ସେ ସମୟରେ ବୃହତ ସହରମାନଙ୍କ ମଧ୍ୟରେ ଅନ୍ୟତମ ଥିଲା। ଏଇ ଯେଉଁ ଦିଲ୍ଲୀ ଭାରତୀୟ ବଣିକ ଆଉ ବହିର୍ବାଣିଜ୍ୟ, ଏଇ ଯେଉଁ ଦିଲ୍ଲୀରେ ରହିଥିଲେ ବହୁତ ବେପାରୀ ଏବଂ ବଣିକମାନେ, ଏବଂ କୁହାଯାଏ ଯେ ଭାରତୀୟ ବଣିକ ବହିର୍ବାଣିଜ୍ୟ କ୍ଷେତ୍ରରେ ବହୁତ ବାଣିଜ୍ୟ କରୁଥିଲେ ଏବଂ ବହୁତ ଧନିକ ଶ୍ରେଣୀର ହୋଇଥିଲେ। ଆଉ ସହରମାନଙ୍କରେ ଆଉ କିଏ କିଏ ଥିଲେ ନା ସାହୁକାରମାନେ ଥିଲେ, ଦଲାଲମାନେ ମଧ୍ୟ ବସବାସ କରୁଥିଲେ ସହରମାନଙ୍କରେ। ଏଇ ଯେଉଁ ଦଲାଲମାନେ ଥିଲେ, ସାହୁକାରମାନେ ଥିଲେ, ତେଣୁ ଏଇମାନେ କ'ଣ କରୁଥିଲେ ନା ଏମାନେ ଦଲାଲି ମଧ୍ୟ କରୁଥିଲେ, ଆଉ କର ଦେଇ ଲାଭବାନ ହେଉଥିଲେ ସାହୁକାରମାନେ। ଆଉ ଦଲାଲମାନେ କ'ଣ କରୁଥିଲେ ନା ବଣିକ ଗ୍ରାହକମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପନ କରିଥିଲେ। ଏଇ ଯେଉଁ ସାହୁକାରମାନେ ଅମୀର ଆଉ ମାଲିକମାନଙ୍କୁ ସେମାନେ ଖଜଣା ଦେଉଥିଲେ, ଖଜଣା ଦେଇକରି ନିଜ ପକେଟରେ ମଧ୍ୟ କିଛି ଖଜଣା ପୁରଉଥିଲେ, ଯାହାଫଳରେ କି ସେମାନେ ମଧ୍ୟ ବହୁତ ଲାଭବାନ ହେଉଥିଲେ। ଦଲାଲମାନେ ମଧ୍ୟ ବହୁତ ଲାଭବାନ ହେଉଥିଲେ, ବଣିକ ଓ ଗ୍ରାହକମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପନ କରିଥିଲେ, ବଣିକଠୁ ମାନେ ଦ୍ରବ୍ୟଗୁଡ଼ିକ ଆଣି ସେମାନେ ଗ୍ରାହକମାନଙ୍କୁ ବିକ୍ରୟ କରୁଥିଲେ, ତେଣୁ ସେମାନେ ବି ଦଲାଲି କରି ବହୁତ ପଇସା ପକେଟରେ ପୁରଉଥିଲେ। ତ ସହର ବନ୍ଦରମାନଙ୍କ ମଧ୍ୟରେ କାରିଗରୀ, ଦୋକାନୀ ଆଉ ବିକାଳୀ, ମାନେ ଯେଉଁ ବିକ୍ରି କରୁଥିଲେ ବିକାଳୀ ମାନେ ମଧ୍ୟ ବସବାସ କରୁଥିଲେ। ଆମେ ଦେଖିବା ନେକ୍ସଟ ପିଲାମାନେ ଜାତି ପ୍ରଥା କ'ଣ ଥିଲା, ଏ ସମାଜରେ ଜାତି ପ୍ରଥା ତୁମେ ଜାଣିବ ଯେ ଶାସ୍ତ୍ର ଅନୁଯାୟୀ ଯେଉଁ ଚତୁର୍ବର୍ଣ୍ଣ ଥିଲା ସେ ସମୟରେ ମଧ୍ୟ ଚତୁର୍ବର୍ଣ୍ଣ ଥିଲା ହିନ୍ଦୁ ସମାଜରେ। ସେ ଚତୁର୍ବର୍ଣ୍ଣ ଭିତରୁ ଶୂଦ୍ରମାନେ ବହୁତ ଦୁଃଖ ପାଉଥିଲେ। ଶୂଦ୍ରମାନେ ପୂର୍ବପରି ଉଚ୍ଚ ବର୍ଣ୍ଣର ଜାତିମାନଙ୍କର ସେବା କରୁଥିଲେ, କର୍ମ କରୁଥିଲେ ନାଇଁ, ତେଣୁ ଯେମିତିକି କପଡ଼ା କାଚିଦେବା କିମ୍ବା ସଫାସଫି କରିବା, ଘର ସଫାସଫି କରିବା, ରାସ୍ତା ସଫାସଫି କରିବା, ପାଇଖାନା ସଫାସଫି କରିବା, ତେଣୁ ଶୂଦ୍ରମାନେ ଏଇଭଳି କାମ କରୁଥିଲେ, ସେବା କରୁଥିଲେ। ତେଣୁ ଅନ୍ୟମାନଙ୍କ ସହ ଭୋଜନ କରିବାର ଅଧିକାର ସେମାନଙ୍କର ନଥିଲା, ସେମାନେ ପୁରାଣ ପାଠ ମଧ୍ୟ କରିପାରୁନଥିଲେ, ତାଙ୍କର ଅଧିକାର ନଥିଲା। ଆଉ ବିଶେଷ କରି ଶୂଦ୍ରମାନଙ୍କ ଭିତରେ ସବୁଠୁ ଦୁଃଖ ପାଉଥିଲା ଚଣ୍ଡାଳମାନେ ଆଉ ଅନ୍ୟାନ୍ୟ ଅସ୍ପୃଶ୍ୟ ଜାତି ଯେଉଁମାନେ ଥିଲେ, ସେମାନେ ସମସ୍ତ ସୁବିଧା ସୁଯୋଗ ତାଙ୍କୁ ବଞ୍ଚିତ ଥିଲେ ଏବଂ ସେମାନେ ନିଜର ସାମାଜିକ ଏବଂ ଆର୍ଥିକ ସୁଯୋଗ ଉନ୍ନତି ପାଇଁ କ'ଣ କରିବେ କ'ଣ କରିବେ ଚିନ୍ତା କରିକି ସେମାନେ କ'ଣ କରୁଥିଲେ ନା ଇସଲାମ ଧର୍ମ ଗ୍ରହଣ କରିବାକୁ ଆରମ୍ଭ କଲେ। ତ ସେମାନେ ଇସଲାମ ଧର୍ମ ଗ୍ରହଣ କରିବାକୁ କାହିଁକି ଆରମ୍ଭ କଲେ ନା ସେମାନେ ତ ଦେଖିଲେ ଆମ ସମାଜରେ ଆମର କୌଣସି ଚିହ୍ନବର୍ଣ୍ଣ ନାହିଁ, ଆମକୁ ଅସ୍ପୃଶ୍ୟ ଆଉ ଅଛୁଆଁ ବୋଲି କହୁଛନ୍ତି, ତେଣୁ ଆମେ ଇସଲାମ ଧର୍ମ ଗ୍ରହଣ କରିଦେଲେ ଆମେ ଆଉ ଅଛୁଆଁ ହୋଇପାରିବୁ ନାହିଁ, ଆମେ ସୁବିଧା ସୁଯୋଗ
ପାଇବୁ। ତେଣୁ ସେମାନେ ଇସଲାମ ଧର୍ମ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାପରେ ଦେଖିବା ପିଲାମାନେ ନାରୀର ସ୍ଥିତି କ'ଣ ଥିଲା, ଏଇଟା ଅଷ୍ଟମ ଏବଂ ଶେଷ ପଏଣ୍ଟ। ନାରୀର ସ୍ଥିତି କ'ଣ ଥିଲା ନା ନାରୀମାନେ ପୁରୁଷମାନଙ୍କ ତୁଳନାରେ ଗୌଣ ପରିଗଣିତ ହୋଇଥିଲେ, ଗୌଣ ବା ନିମ୍ନ ପରିଗଣିତ ହେଉଥିଲେ, ପୁରୁଷମାନଙ୍କ ସମକକ୍ଷ ନଥିଲେ, ତେଣୁ ନାରୀମାନଙ୍କୁ ଗୌଣ ବୋଲି ପରିଗଣିତ ହେଉଥିଲେ। ସ୍ତ୍ରୀର କାମ କ'ଣ ହେଉଥିଲା ନା କେବଳ କୁଳ ରକ୍ଷା ପାଇଁ ପୁଅଟି ଜନ୍ମ ଦେବା, ଏଇଟା ମେନ୍ କାମ ବୋଲି କୁହାଯାଉଥିଲା। ଆଉ ମହିଳାମାନଙ୍କ ସ୍ଥାନ ଅନ୍ତଃପୁରରେ ଥିଲା, ରାଣୀ ଅନ୍ତଃପୁର ବା ଅନ୍ତଃପୁରରେ ଥିଲା ଏବଂ ରନ୍ଧନଶାଳରେ ଥିଲା। ତେଣୁ ବାଲ୍ୟ ବିବାହ ପ୍ରଥା ପ୍ରଚଳନ ଥିଲା, ପିଲାମାନେ ଜାଣି ରଖ ବାଲ୍ୟ ବିବାହ, ଯେମିତିକି 7 ବର୍ଷ 8 ବର୍ଷ 9 ବର୍ଷ 10 ବର୍ଷରେ ବାଲ୍ୟ ବିବାହ ହୋଇଯାଉଥିଲା। ବିଧବା ବିବାହ ନଥିଲା ସେହି ସମୟରେ, ତେଣୁ ବିଧବା ଯେଉଁମାନେ ତାଙ୍କର ସ୍ୱାମୀଙ୍କୁ ହରାଉଥିଲେ ସେମାନେ ବହୁତ କଷ୍ଟରେ ଚଳୁଥିଲେ ଏବଂ ସ୍ୱାମୀ ମୃତ୍ୟୁବରଣ କଲାପରେ ସେମାନେ କ'ଣ ତାଙ୍କୁ ତାଙ୍କ ଜୁଇରେ ସତୀଦାହ ପ୍ରଥା ବୋଲି କୁହାଯାଉଥିଲା, ସତୀଦାହ ପ୍ରଥା ଥିଲା। ତେଣୁ ଉଚ୍ଚ ରାଜ ପୁତ ଜାତିରେ ସତୀଦାହ ପ୍ରଥା ଥିଲା ଆଉ ଜୌହର ପ୍ରଥା ଥିଲା। ପିଲାମାନେ ସତୀଦାହ ପ୍ରଥା ତ ଜାଣିଲେ, ଜୌହର ମାନେ କ'ଣ ନା ଜୌହର ମାନେ ଯେତେବେଳେ କୌଣସି ସୁଲତାନ ଆକ୍ରମଣ କରୁଥିଲେ କୌଣସି ଜାଗା, ସେ ଜାଗା ଆକ୍ରମଣ କଲା ପରେ ସେ ମାନେ ଜୟ କରୁଥିଲେ ସେ ଜାଗାକୁ, ସେ ଜାଗାରେ ଯେତେ ବି କନ୍ୟା ଥାନ୍ତି ଏବଂ ଯେତେ ବି ମାନେ ସୁନ୍ଦର କନ୍ୟା ସବୁ ଥାନ୍ତି ବା ଗ୍ରୁପ୍ରେ, ସେମାନେ ପୁରା ଗ୍ରୁପ୍ରେ ଏକାଥରେ 7-8 ଜଣ ନିଜକୁ ଜଳେଇ ଦିଅନ୍ତି ଏବଂ ନିଜକୁ ଅଗ୍ନିରେ ଆହୁତି କରିଦିଅନ୍ତି, ସେଇଟା ହେଉଛି କ'ଣ ଜୌହର। ତେଣୁ ମାସ ମାନେ ଗୋଟେ ମାସ ମାନେ ସମସ୍ତ ମିଶିକିରି ନିଜକୁ ଜଳେଇ ଦେବା, ତେଣୁ ଏଇଟା ଗୋଟେ ସତୀ, ଏଇଟା ଗୋଟେ ମାନେ ସେମାନେ ନିଜକୁ ପ୍ୟୁରିଟି ବା ପବିତ୍ରତାକୁ ବଞ୍ଚାଇବା ପାଇଁ, କାହିଁକିନା ଜଣେ ସୁଲତାନ ଜୟ କରିସାରିଲା ପରେ ସେମାନଙ୍କୁ କୁଆଡ଼େ ନେଇଯିବେ, ସେମାନଙ୍କ ପବିତ୍ରତାକୁ ହାନି କରିବେ, ସେଥିପାଇଁ ସେମାନେ ନିଜକୁ ଆହୁତି ଦେଉଥିଲେ। ତେଣୁ ସର୍ବସାଧାରଣ ମହିଳାଙ୍କ ଶିକ୍ଷା ବ୍ୟବସ୍ଥା ନଥିଲା, ଆଉ କ'ଣ ସମ୍ପତ୍ତି ଉପରେ ଅଧିକାର ନଥିଲା ସେମାନଙ୍କର, ପର୍ଦ୍ଦା ପ୍ରଥା ଥିଲା ହିନ୍ଦୁ ତଥା ମୁସଲମାନ ଭିତରେ ପର୍ଦ୍ଦା ପ୍ରଥା ଥିଲା। ହିନ୍ଦୁ ମହିଳାମାନେ କ'ଣ ନା ଓଢ଼ଣୀ ବା ମୁସଲମାନ ମହିଳାମାନେ ଆଉ କ'ଣ ବୁର୍ଖା ପିନ୍ଧୁଥିଲେ। ତେଣୁ ଦେଖିପାରୁଛ ବୁର୍ଖା କିମ୍ବା ଓଢ଼ଣୀ କେମିତି ପିନ୍ଧିଛନ୍ତି। ଠିକ୍ ଆମେ ଶେଷ କଲୁ ସାମାଜିକ ବ୍ୟବସ୍ଥା, ଯେଉଁଟାକି ସୁଲତାନୀ ସମୟରେ, ସୁଲତାନୀ ଦିଲ୍ଲୀ ସୁଲତାନ ସମୟରେ ସାମାଜିକ ବ୍ୟବସ୍ଥା। ତେଣୁ ଏଇଟା ମନେ ରଖିବ, ଭଲରେ ପଢ଼ିବ ଏବଂ ବୁଝିବ, ଇତିହାସ ବହୁତ ସହଜ, ତୁମେମାନେ ମନେ ରଖ। ତେଣୁ ଏଇଠି ରଖୁଛୁ ଏବଂ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ତୁମେ ଯଦି ସବସ୍କ୍ରାଇବ୍ କରିଦେବ ତାହେଲେ ତୁମ ପାଖକୁ ଭିଡ଼ିଓ ଆପେ ଆପେ ଯିବ। ତେଣୁ ଏଇଠି ରଖୁଛି, ଧନ୍ୟବାଦ। ଜୟ ହିନ୍ଦ୍, ଜୟ ଭାରତ।